Thank you.
Good,
ଗଛର ଛେଲିରୁ ଅମଳ କରାଯାଏ। ଯୋଉ ଛେଲିଟା ଅକ୍ଷତ ଅବସ୍ଥାରେ କୌଣସି ଜାଗାରେ ଫାଟିବ ନାହିଁ, କିଛି ନାହିଁ, କଣା ହବନି, ଏମିତି ଭାବେ ତାକୁ ଆମର ଯୁବକମାନେ ବା କର୍ମୀମାନେ ଯତ୍ନ ସହିତ ସଂଗ୍ରହ କରନ୍ତି। ସେଇଟା ବଜାଯାଏ, ସେଇଟା ବଜାଇଲା ବେଳେ କାଠି କାଠି ମାରଟା ଖାଇଦିଏ, ସତ ଉପରୁ କାଠିଟା ଉଠିବ। ଗୋଟେ ପାଇପରେ ଯାଉଛି ରାଜମାରୀ ଗଛ କିମ୍ବା ଭେଣ୍ଡିଆ ମଦନ, ଭେଣ୍ଡିଆ ମଦନ କଥା ସବୁଠାରୁ ଉତ୍କୃଷ୍ଟକର, ତେଣୁ ସେଇଟା ଇଲେକ୍ସନ ବ୍ୟବହାର କରାଯାଏ। ତାହା ନ ମିଳିଲେ ରାଜମାରୀ ସେ କେବଳ ସିଧା ଜିନିଷ ବର୍ଷା ଋତୁରେ କେବଳ ଛାଡ଼ିବ, ଅନ୍ୟ ଋତୁରେ ଗଛରେ ଜାଲି ବାନ୍ଧିଲେ ତେଣୁ ଗୋଟେ ଛାଡ଼ିବ ନାହିଁ। କିଏ ଲେଖିଥିଲେ ଆଉ ତାର ବିଷୟ ବିଷୟ ଆଉ ତାର ସମୟ ବିଷୟରେ କହିବାର ସିଂ ସାମନ୍ତ ପଠାଣି ସାମ ମଧ୍ୟମ ପୁତ୍ର ଅଜା ପୁଅ, ଆଉ ସିଏ ଅବଶ୍ୟ ଆଗରୁ ଶୁଣାଯାଏ କିଛି କିଛି ସଙ୍ଗୀତ କରିଥିଲା। ଏ ପଠାଣି ସାମ ମଧ୍ୟମ ମଧ୍ୟ ସଙ୍ଗୀତ ଲୋକେ ମଉଜ ମଞ୍ଚର ଜଙ୍ଗଲ ଅନୁଭବ କରୁଥିଲେ, କିନ୍ତୁ ତାକୁ ଗୋଟେ ପରିକଳ୍ପିତ ଲୋକ ଉପଯୋଗରେ ଗଲା ଅଛି। ମୁଁ ନିଜେ ଲେଖିଛନ୍ତି ସେ କବିତା ସବୁ, ବହୁ ଗୁଣ କବିତା ମାନେ କୌଣସି ଗୋଟେ ସିଏ ଆମର କବି ସୂଚନାଠାରୁ ନ୍ୟୁନ ନୁହଁ। ଦାରିଦ୍ର କଥାବାର୍ତ୍ତା ଭିତରେ ଶୁଣି କେବଳ ବିକଶିତ ହେଇପାରିଲେନି, ମୁଁ ତାଙ୍କର ବହି ଯୋଡ଼ିଏ ପ୍ରକାଶିତ ହେଇଛି, ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟ ଯୋଡ଼ିଏ ବାହାରିଛି, ବାକି ଅନେକ ଜିନିଷ ତାଙ୍କର ଅଞ୍ଚଳ ହୋଇଯାଇଛି। ପ୍ରବନ୍ଧ ପଞ୍ଚାମୃତ ଦ୍ୱିଖଣ୍ଡ ବାହାରିଛି, ଅନ୍ୟ ଯୋଉଠି ସେମାନେ ସବୁ ଦକ୍ଷିଣରେ କରନ୍ତି ଗୋଟେ ଢୁମ୍ପା ବାଉଁଶ ପାଖକୁ ଠକରା କରି ମେଳା, ତାଙ୍କ କାଠି ମେଳା ଆମ କାଠି ମେଳା ଭିତରେ ପାର୍ଥକ୍ୟ ଅଛି। କାଠି କାଠି ମେଳା ଗୋଟେ ଆମ କାମ କମ, ତେଣୁ ଆମର ଢୁମ୍ପା ସବୁ ସ୍ୱତନ୍ତ୍ର, ଏବଂ ଏଇଟା ହେଉଛି ଗୋଟେ ପିଲା, ଏଇଟା ହେଉଛି ଏତେ ଲାଭଦାୟକ ସଂସ୍ଥା ନୁହଁ, ତାଙ୍କ ସମସ୍ତେ ଢୁମ୍ପା ପ୍ରେମୀ ମୋର ସଦସ୍ୟ, ତେଣୁ ସେମାନେ କି କରେ ବାହାର ଠିକ କରୁଥିଲେ, ସମସ୍ତେ ସବୁ ଏନ୍ଗେଜମେଣ୍ଟ ମତଲବ, ତେଣୁ ସାମାଜିକ ଭାବେ ଏଇଟା ସବୁ ହୁଏ, ପଶୁ ଏଇ ବର୍ଷଦିନ ଆମେ କରୁ, ବଣମଣି ସବୁ କରାଯାଏ, ସେଇଟା ଆମର ଜିନିଷ। କିଛି ଆଉ କିଛି ପର୍ବରେ ଆଉ କିଛି ସମୟରେ ଏଟା କରାଯାଏ ନା? ନାହିଁ, କେବଳ ଅନ୍ୟ ସମୟରେ ବର୍ଷା ସିଜନ୍ କେବଳ ହେଇପାରିବ, କେବଳ ବର୍ଷା ଋତୁରେ ହିଁ ସମ୍ଭବ, ଅନ୍ୟ ଋତୁରେ ହେବନି। ତେବେ ଆମେ ତା ବିଭିନ୍ନ ଫଙ୍କସନ୍ ଗୁଡ଼ାକରେ ଆମ ଏଇଠାର ଲୋକାଲ ଫଙ୍କସନ୍ ଗୁଡ଼ାକରେ ଆଗକୁ ମଧ୍ୟ ଅନେକ ଜାଗାକୁ ଆମେ ଯାଇଛୁ, ବହୁ ଜାଗା ଜାଗାରେ ଆଟେଣ୍ଡ କରିଛୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ରେ ବହୁ ଜାଗାକୁ ଯାଇଛୁ। ନାହିଁ ନାହିଁ ନାହିଁ, ଗୁମ୍ଫା ଲାଗିବା ସମୟରେ ଆମେ ଅନ୍ୟ ସମୟରେ କେହି କହିଲେ ଆମେ ଆଭଏଡ଼ କରୁ, କାରଣ ଏଇଟା ଗୋଟେ ଅନାଥର ଜିନିଷ ଦେଖିବାକୁ ଆମର ଇଚ୍ଛା ନାହିଁ, କାରଣ ଏହା ଶବ୍ଦ ତା ଶବ୍ଦ ଅଛି। ଆପଣ ଦେଖିବେ ଏଇ ଯେଉଁ ମଦଳଟା ଭାବୁଛି, ଅନ୍ନପଡ଼ା ମଦଳ ସ୍ୱତନ୍ତ୍ର ମଦଳ, କୋଠି ମଦଳ ନାହିଁ, ଚୁଡ଼ା ମଦଳ, ତାହା ଗୋଟେ କିରଣ ଗୋଟେ ପଟେ କିରଣ ନାହିଁ, ତାକୁ ଚୁଡ଼ାରେ କିରଣ କରାଯାଏ। ଏବଂ ଆମର ଜଣେ ବାୟକ ଥିଲେ ଯିଏକି ଏ ଗୁମ୍ଫାରେ କାଠିରେ ପିଟିଲେ ଯେଉଁ ସାଉଣ୍ଡ ଯାଉଛି ସେଟା ତାଙ୍କ ମଦଳ ବାହାରିବ, ଗୁମ୍ଫା ସେ ସେଇଟା ହିଁ ବାଜିବ, ଆଉ ତା ସାଙ୍ଗରେ ଇଏ ଦୁଇଟା ସେନା ବଜା ହେଉଛି ସ୍ଥଳ ବିଶେଷରେ, କିନ୍ତୁ ପ୍ରକୃତ ରିପିଟିଂ ସାଉଣ୍ଡ ହେଉଛି ଯାଉଛି ମଦଳ। ଏ ଗୋଟେ କମ୍ପଡ଼ାର ଐତିହ୍ୟ ପରମ୍ପରା ଅଛି, ଏଇଟା ମଧ୍ୟ ଗୋଟେ ଅନୁଷ୍ଠାନ ଏଇଟା। ଆରେ ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁରୁ ଝୁମୁରୁ ପାଏ। ଆରେ କାଇଁ ଚମାଳିଆ କାଳିଆ ସୁନା ହେଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାନା କାନର ସୁନା ହେଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁରୁ ଝୁମୁରୁ। ଜଣେ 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 ଜଣେ
जेबे काखरे थाए जेबे गोपी एकर काखरे तार पिंधा बास तल पाखरे जेबे गोपी धरई काखरे तार पिंधा बास तल पाखरे करकु भरी कुचकु धरी करकु भरी कुचकु धरी हसी हसी गड़ी जाए झुली झुली किए आसु थाई रे मोर झुमुर झुमुर पाए झुली झुली किए आसु थाई रे मोर झुमुर झुमुर पाए भाईया गाना कानर सुनाए कि मु मरि जाए झुली झुली किए आसु थाई रे सबु खजा पिठा जाक बुणई ताकु डाकिले केबे न सुणई सबु खजा पिठा जाक बुणई ताकु डाकिले केबे न सुणई अरे मुनील मणि सरल मणि मुनील मणि सरल मणि सालु बालु करी खाए झुल झुली के अंधाई रे मोर जमर ताकु गदाधर सिंह किए गो मन कंडाई मंडाई दिए गो ताकु गदाधर सिंह किए गो मन कंडाई मंडाई दिए गो सही रे रही सरा दे आउ सही रे रही सरा दे बेल करु थी माए झुली झुली किए आसु थाई रे मोर झुमर झुमुर पाए झुली झुली किए आसु थाई रे मोर झुमर झुमुर पाए अरे कालिया काना काना रसुनाए किनु मरि जाए झुली झुली किए आसु थाई रे मोर झुमर झुमुर पाए